ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ପର୍ବତ ପାଦଦେଶରେ ରହିଅଛି। ଏହି ସ୍ଥାନଟି ସର୍ବପ୍ରଥମ ସୌନ୍ଦର୍ଯ୍ୟ ପାଇଁ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ପୀଠର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସେହି ଅନୁସାରେ ଏହି ପୀଠର ନାମ ହରିଶଙ୍କର ରଖାଯାଇଅଛି। ମନ୍ଦିରକୁ ଲାଗିକି ବହିଯାଇଛି, ଯାହା ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରୁଛି। ଏହି ବହି ଯାଉଥିବା ଝରଣା ପାଣି ହେଉଛି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ଗାଧୋଇବା ଖୋଜିବା ପାଇଁ ସବୁ ପ୍ରକାର ସୁବିଧା ରହିଅଛି। ହରିଶଙ୍କର ମନ୍ଦିରକୁ ଆସିବା ପାଇଁ ବଲାଙ୍ଗୀର ସଦର ମହକୁମା ଠାରୁ ଏହାର ଦୂରତା 80 କିଲୋମିଟର, ସମ୍ବଲପୁର ଠାରୁ ଏହାର ଦୂରତା 170 କିଲୋମିଟର ଏବଂ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ଏହାର ଦୂରତା 406 କିଲୋମିଟର। Thank you।